ଏଇ କଙ୍କଡ଼ା ଗଲା କଙ୍କଡ଼ା କଙ୍କଡ଼ା ଗଲା କଙ୍କଡ଼ା ଗଲା କଙ୍କଡ଼ା ଗଲା ଆଉ ଯିବୁନି କଙ୍କଡ଼ା ବିଛା ହେଲା ତାନେ ଆଣିବ କଣ এইগলা କଙ୍କଡ଼ା এইଗଲା এই କଙ୍କଡ଼ା ହେଲା ଉଠି ପାରୁନୁ ଆଉ କି ତତେ ନିଦ ତୁ ଭାବୁଛି ଶୋଇଲୁଣି ହଉଛି 7ଟା ତୁ ରାତି 7ଟା ତୁ ଶୋଇଲୁଣି ଆଉ ତ ନିଦ ଲାଗୁଛି ଆଉ ନିଦ ଲାଗୁଛି और ब्रश करिए तो